ଗୋଟିଏ ସମୟ ଥିଲା ଯେତେବେଳେ ଚେହେରା ଲୁଚାଇବା ପାଇଁ କେବଳ ବ୍ୟାଙ୍କ ଚୋର, ପପ୍ ଷ୍ଟାର ଏବଂ ନିଜ ସ୍ୱାସ୍ଥ୍ୟକୁ ନେଇ ବହୁତ ଯତ୍ନବାନ ଲୋକମାନେ ହିଁ ମାସ୍କର ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ମାସ୍କର ବ୍ୟବହାର ଏତେ ମାତ୍ରାରେ ହୋଇଗଲାଣି ଯେ ଏହାକୁ ଏକ ସାଧାରଣ କଥା ଭାବରେ ମାନି ନିଆଯାଉଛି। ମାସ୍କର ବ୍ୟବହାର ସାମାନ୍ୟ ହୋଇପାରେ, କିନ୍ତୁ ଏତେ ବି ନୂଆ ନୁହେଁ। ବ୍ଲାକ୍ ପ୍ଲେଗ୍ ଠାରୁ ଆରମ୍ଭ କରି ବାୟୁ ପ୍ରଦୂଷଣ ପର୍ଯ୍ୟନ୍ତ ଏବଂ ଟ୍ରାଫିକ୍ ପ୍ରଦୂଷଣ ଠାରୁ ଆରମ୍ଭ କରି ରାସାୟନିକ ଗ୍ୟାସର ଆକ୍ରମଣ ପର୍ଯ୍ୟନ୍ତ ଗତ 500 ବର୍ଷରୁ ଦୁନିଆର ଲୋକମାନେ ମାସ୍କର ବ୍ୟବହାର କରିଆସୁଛନ୍ତି। କୁହାଯାଏ କି ନିଜର ଚେହେରା ଲୁଚାଇବା ପାଇଁ ହେଉ କି ନିଜକୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ବହୁତ ବର୍ଷ ପୂର୍ବରୁ ମାସ୍କର ବ୍ୟବହାର ହୋଇଆସୁଛି। ପାରସ୍ୟର ଶାସକଙ୍କ ଦରବାରରେ ଥିବା ସବୁ ଲୋକ ମାସ୍କର ବ୍ୟବହାର କରୁଥିଲେ। ମାର୍କୋପୋଲୋ ଅନୁସାରେ ପୂର୍ବକାଳରେ ଚୀନର ଲୋକମାନେ ମଧ୍ୟ ମାସ୍କର ବ୍ୟବହାର କରୁଥିଲେ। ଏହାର କାରଣ ତାଙ୍କ ସମ୍ରାଟଙ୍କ ଖାଦ୍ୟ ପଦାର୍ଥ ଅନ୍ୟ କୌଣସି ଲୋକଙ୍କ ଶ୍ୱାସକ୍ରିୟା ଦ୍ୱାରା ଖରାପ ହୋଇନଯାଉ। ଇତିହାସରେ ବ୍ଲାକ୍ ଡେଥ୍ ପ୍ଲେଗ୍ ସର୍ବପ୍ରଥମେ ୟୁରୋପରେ ଆରମ୍ଭ ହୋଇଥିଲା। 1347 ମସିହାରୁ 1351 ମସିହା ମଧ୍ୟରେ 250 ଲକ୍ଷ ଲୋକଙ୍କର ଏଥିରେ ମୃତ୍ୟୁ ହୋଇଥିଲା। ଏହାପରେ ଏଠିକାର ଡାକ୍ତରମାନେ ଖାସ୍ ମେଡିକାଲ ମାସ୍କର ବ୍ୟବହାର କରିବାକୁ ଲାଗିଲେ। କିଛି ଲୋକଙ୍କ ଅନୁସାରେ ପ୍ରଦୂଷଣ ବାୟୁ ଯୋଗୁଁ ମାନବ ଶରୀରରେ ଅସନ୍ତୁଳନ ସୃଷ୍ଟି ହେବାକୁ ଲାଗିଲା। ସେହି ସମୟରେ ପ୍ରଦୂଷିତ ବାୟୁକୁ ଶରୀର ମଧ୍ୟରେ ନ ପଶିବା ପାଇଁ ଲୋକେ ମାସ୍କର ବ୍ୟବହାର କରୁଥିଲେ ଏବଂ ଘରୁ ବାହାରିବା ସମୟରେ ସୁଗନ୍ଧିତ ଫୁଲ ଧରି ବାହାରକୁ ବାହାରୁଥିଲେ। ପ୍ଲେଗ୍ ରୋଗ ବ୍ୟାପୁଥିବା ସମୟରେ ଏକ ଚଢ଼େଇ ମୁହଁ ପରି ମାସ୍କ ପିନ୍ଧିଥିବା ଏକ ଲୋକର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ଯାହାକୁ କିଛି ଲୋକ ମୃତ୍ୟୁର ଛାଇ ବୋଲି କହିବାକୁ ଲାଗିଲେ। ବ୍ଲାକ୍ ପ୍ଲେଗ୍ ରୋଗ ସମୟରେ ବ୍ୟବହୃତ ହେଉଥିବା ମାସ୍କରେ ସୁଗନ୍ଧିତ ଜଡ଼ିବୁଟି ଭରାଯାଉଥିଲା, କାହିଁକି ନା ଦୁର୍ଗନ୍ଧକୁ ଶରୀର ମଧ୍ୟକୁ ଯିବାକୁ ରୋକାଯାଇପାରିବ। 1665 ମସିହା ପ୍ଲେଗ୍ ରୋଗ ସମୟରେ ରୋଗୀମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତରମାନେ ଚମଡ଼ାରେ ତିଆରି ମାସ୍କ, ଚଷମା, ହାତରେ ଗ୍ଲୋଭ୍ସ ଏବଂ ମୁଣ୍ଡରେ ଟୋପି ବ୍ୟବହାର କରୁଥିଲେ। କୁହାଯାଏ କି ଏସବୁ ସେ ସମୟର PPE କିଟ୍ ଭଳି ଥିଲା। ଏହାପରେ ସେ ସମୟ ଆସିଲା ଯେତେବେଳେ ଲଣ୍ଡନର ବହୁତ ରାସାୟନିକ ଶିଳ୍ପ ବହୁ ମାତ୍ରାରେ ପ୍ରଦୂଷିତ ଗ୍ୟାସ୍ ବାୟୁମଣ୍ଡଳକୁ ଛାଡ଼ିବାକୁ ଲାଗିଲେ ଏବଂ ଘରେ କୋଇଲା ଜାଳେଣୀ ଦ୍ୱାରା ଲଗାତାର ବାୟୁ ପ୍ରଦୂଷିତ ହେବାକୁ ଲାଗିଲା। ସେହି ସମୟରେ ଥଣ୍ଡା ଦିନମାନଙ୍କରେ ଲଣ୍ଡନ ସହରର ଉପରେ ଏକ ଇଷତ୍ ଧଳା ମୋଟା ଚାଦର ପରି ଦେଖିବାକୁ ମିଳିଲା। 1952 ମସିହା ଡିସେମ୍ବର 5ରୁ 9 ତାରିଖ ମଧ୍ୟରେ ଅଚାନକ ଏଠାରେ ପ୍ରାୟ 4000 ଲୋକଙ୍କର ମୃତ୍ୟୁ ହୋଇଯାଇଥିଲା। ଏକ ଅନୁମାନ ଅନୁସାରେ ସେହି ସପ୍ତାହରେ ଆହୁରି ମଧ୍ୟ 8000 ଲୋକଙ୍କର ମୃତ୍ୟୁ ହୋଇଯାଇଥିଲା। 1957 ମସିହା ଡିସେମ୍ବର ମାସରେ ଲଣ୍ଡନରେ 1000 ଲୋକଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ 1962 ମସିହାରେ ପ୍ରାୟ 750 ଲୋକଙ୍କର ମୃତ୍ୟୁ ହୋଇଥିଲା। ସହରରେ ଧୂଳି ଏବଂ ପ୍ରଦୂଷିତ ଗ୍ୟାସର ଚାଦର ଏତେ ଥିଲା ଯେ ସରକାରଙ୍କୁ ଟ୍ରେନ୍ ଚଳାଚଳ ବାତିଲ କରିବାକୁ ପଡ଼ିଲା। ଏହି ସମୟରେ କ୍ଷେତମାନଙ୍କରେ ଶ୍ୱାସକ୍ରିୟା ସମସ୍ୟା ହେତୁ ବିଭିନ୍ନ ପ୍ରାଣୀମାନଙ୍କର ମୃତ୍ୟୁ ବି ସାମ୍ନାକୁ ଆସିଲା। 1930 ମସିହାରେ ଏଠାକାର ଲୋକମାନେ ମୁଣ୍ଡରେ ଟୋପି ଦେବା ସହିତ ମୁହଁରେ ମାସ୍କ ବି ଦେବା ଆରମ୍ଭ କଲେ। 1956 ଓ 1968 ମସିହାରେ ଚିମ୍ନିରୁ ବାହାରୁଥିବା ପ୍ରଦୂଷିତ ଧୂଆଁ ଏବଂ ଫ୍ୟାକ୍ଟ୍ରିରୁ ନିର୍ଗତ ରାସାୟନିକ ଗ୍ୟାସକୁ କଣ୍ଟ୍ରୋଲ କରିବା ପାଇଁ କ୍ଲିନ୍ ଏୟାର କାନୁନ ପ୍ରଚଳିତ କରାଗଲା। ଏହି କାନୁନ ଅନୁସାରେ ଚିମ୍ନି ପାଇଁ ଜାଗା ଓ ଚିମ୍ନିର ଉଚ୍ଚତା ନିର୍ଦ୍ଧାରଣ କରାଗଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଓ ଏହାର 20 ବର୍ଷ ପରେ ଦ ଗ୍ରେଟ୍ ୱାର୍ରେ ରାସାୟନିକ ହତିଆର, କ୍ଲୋରିନ୍ ଗ୍ୟାସ୍ ଏବଂ ମଷ୍ଟାର୍ଡ ଗ୍ୟାସର ବ୍ୟବହାର ହେଲା। ଏହାପରେ ସରକାର ଜନତା ଏବଂ ସୈନିକମାନଙ୍କୁ ଏହି ପ୍ରଦୂଷଣଠାରୁ ରକ୍ଷା କରିବାକୁ ଏକ ବିଶେଷ ପ୍ରକାରର ମାସ୍କ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଲେ। 1938 ମସିହାରେ ରେସ୍ପିରେଟରର ବ୍ୟବହାର ଦେଖିବାକୁ ମିଳିଲା। ଏହି ବର୍ଷ ସରକାର ଜନତା ଏବଂ ସୈନ୍ୟମାନଙ୍କ ମଧ୍ୟରେ ପ୍ରାୟ 3,50,00,000 ରେସ୍ପିରେଟର ବଣ୍ଟନ କରିଥିଲେ। ଏହି ସମୟ ଏମିତି ଥିଲା ଯେ ପଶୁମାନଙ୍କୁ ବଞ୍ଚାଇବା ପାଇଁ ବି ମାସ୍କର ବ୍ୟବହାର କରାଯାଇଥିଲା। ୱାସିଂଟନର ଚିଡ଼ିଆଘରେ ଥିବା ପଶୁମାନଙ୍କ ମୁହଁ ମାପ ନିଆଯାଇଥିଲା, ଯାହାଦ୍ୱାରା ସେମାନଙ୍କ ପାଇଁ ମଧ୍ୟ ମାସ୍କ ତିଆରି କରାଯାଇପାରିବ। ଘୋଡ଼ାମାନଙ୍କ ପାଇଁ ଯେଉଁ ମାସ୍କ ତିଆରି କରାଯାଇଥିଲା ତାହା ଏକ ଥଳି ଭଳି ଦିଶୁଥିଲା, ଯେଉଁଥିରେ କି ଘୋଡ଼ାର ନାକ ଲୁଚି ଯାଉଥିଲା।
ଉଣେଇଶ ଶତାବ୍ଦୀରେ ଦେଖାଗଲା ଯେ ଲଣ୍ଡନରେ ପଢ଼ାଲେଖା ମହିଳାମାନଙ୍କର ସଂଖ୍ୟା ଅଧିକ ଥିଲା, ଯେଉଁମାନେ ନିଜ ତ୍ୱଚାକୁ ଘୋଡ଼ାଇ ରଖିବାକୁ ଭଲ ପାଉଥିଲେ। ସେମାନେ ଗହଣା ସହିତ ବଡ଼ ବଡ଼ ଗାଉନ୍ ପିନ୍ଧିବାକୁ ପସନ୍ଦ କରୁଥିଲେ ଏବଂ ମୁହଁକୁ ଏକ ଜାଲିଦାର କପଡ଼ା ଦ୍ୱାରା ଢାଙ୍କିବାକୁ ପସନ୍ଦ କରୁଥିଲେ। ଏହି ଜାଲିଦାର କପଡ଼ା ସେମାନଙ୍କୁ ସୂର୍ଯ୍ୟକିରଣ, ଧୂଳିକଣା ଏବଂ ପ୍ରଦୂଷଣରୁ ରକ୍ଷା କରୁଥିଲା। କିନ୍ତୁ ସମୟକ୍ରମେ ପ୍ରଦୂଷଣ ଏତେ ବଢ଼ିଗଲା ଯେ ପ୍ରଦୂଷଣ ରୋକିବାକୁ ସେ କପଡ଼ା ଅସମର୍ଥ ହେଲା। ପ୍ରଥମ ବିଶ୍ୱଯୁଦ୍ଧର ସମାପ୍ତ ପରେ ସ୍ପେନରେ ଏକ ଫ୍ଲୁ ଦେଖାଗଲା, ଯାହା ମହାମାରୀର ରୂପ ନେଲା। ଏହି ମହାମାରୀ 5 କୋଟି ଲୋକଙ୍କୁ ନିଜର ଶିକାର ବନେଇଲା। ସ୍ପେନରୁ ଆରମ୍ଭ ହୋଇଥିବା କାରଣରୁ ଲୋକେ ଏହାକୁ ସ୍ପେନିଶ ଫ୍ଲୁ ବୋଲି କହିଲେ। ଏହି ସମୟରେ ସଂକ୍ରମଣ ବହୁମାତ୍ରାରେ ଚାରିଆଡ଼େ ବ୍ୟାପିଥିଲା। ଏହାର ନିରାକରଣ ପାଇଁ ସରକାର ବିଭିନ୍ନ ସ୍ଥାନମାନଙ୍କରେ ଔଷଧର ସିଞ୍ଚନ ବା ସ୍ପ୍ରେ କରିଥିଲେ ଓ ମାସ୍କର ବ୍ୟବହାର କରିବାକୁ ପରାମର୍ଶ ଦେଲେ। ଏହି ସମୟରେ ସ୍ୱାସ୍ଥ୍ୟକର୍ମୀମାନେ ଫୁଲ୍ ବଡି ସୁଟ୍ ପିନ୍ଧୁଥିଲେ ଏବଂ ମୁହଁରେ ମାସ୍କ ବ୍ୟବହାର କରୁଥିଲେ। ଏହାପରେ ଏକ ନୂଆ ଧରଣର ମାସ୍କ ବ୍ୟବହୃତ ହେଲା, ଯାହା ଏକ ବଡ଼ କପଡ଼ା ସଦୃଶ ଥିଲା। ଏହାକୁ ଲୋକେ ନିଜର ପରିଚୟ ଲୁଚାଇବା ପାଇଁ ଏବଂ ଶତ୍ରୁମାନଙ୍କଠାରୁ ନିଜକୁ ଲୁଚାଇବା ପାଇଁ ବ୍ୟବହାର କରୁଥିଲେ। ଏହି ସମୟରେ ନିଜ ଚେହେରା ମାସ୍କ ଦ୍ୱାରା ଲୁଚାଇବା ଅର୍ଥ ଅନ୍ୟମାନଙ୍କ ଦୃଷ୍ଟି ନିଜ ଆଡ଼କୁ ଆକର୍ଷିତ କରିବା ସହ ସମାନ ଥିଲା। କିନ୍ତୁ ଆଜି ସେ ସତ୍ୟତା ବଦଳି ଯାଇଛି। ମାସ୍କ ଲଗାଇବା ଏତେ ସାଧାରଣ ହୋଇଯାଇଛି ଯେ ମାସ୍କ ଲଗେଇଥିବା ଲୋକ ଉପରକୁ କାହାର ବି ଧ୍ୟାନ ଯାଉନି, ସେ ଯେଉଁ ପ୍ରକାରର ମାସ୍କ ଲଗେଇଥାଉ ନା କାହିଁକି।